ଯାଇକି ପ୍ରୋସିକ୍ୟୁସନ୍ ଫାଇଲ୍ କରିଥିଲେ ତାଙ୍କ SIT ଟିମ୍ ବାଲା, ଏ ଯେଉଁ କ୍ରାଇମ୍ ବ୍ରାଞ୍ଚ ବାଲା, ସେଇଟା ଆଜି ହିୟରିଂ ହେଲା। ହିୟରିଂରେ ଉଭୟ ପକ୍ଷ ହିୟରିଂ ହେଲା। ହିୟରିଂ ହେଲା ପରେ ସେଇଟା ରହିଲା ଅର୍ଡ଼ର ପାଇଁ 19 ତାରିଖ। ସେଇଟା ଶୁଣନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି ଇନଭେଷ୍ଟିଗେସନ୍, ଏଇଟା ଇନଭେଷ୍ଟିଗେସନ୍ ଉପରେ ସେମାନେ କିଛି କରିବା କଥା ନୁହଁ। ଇନଭେଷ୍ଟିଗେସନ୍ରେ ପ୍ରୋସିକ୍ୟୁସନ୍ ଯାହା କରିବା କଥା କରିବ, ଏବଂ ତାଙ୍କର ଯେଉଁ କ୍ରାଇମ୍ ବ୍ରାଞ୍ଚ ବାଲା ସେମାନେ ଯାହା ଉପରେ ପ୍ରେୟାର କରିବେ କୋର୍ଟକୁ, କୋର୍ଟ ଯାହା ଅର୍ଡ଼ର କରିବେ। ତାଙ୍କର ଏଇଟା ଟାଇମ୍ ନୁହଁ ଯେ ସେମାନେ ପିଟିସନ୍ ଫାଇଲ୍ କରିକି ସେମାନେ ପିଟିସନ୍ ଉପରେ ହିୟରିଂ କରାଯାଏ ବୋଲି, କେବଳ କୋର୍ଟର ଟାଇମ୍ ୱେଷ୍ଟ କରିବା ପାଇଁ କରୁଛନ୍ତି। ଆଜି ବେସିକାଲି ଥିଲା LVA ଟେଷ୍ଟ ଉପରେ ପ୍ରୋସିକ୍ୟୁସନ୍ ଯେଉଁ ପ୍ରେୟାର କରିଥିଲେ ତା ଉପରେ ଆଜି ହିୟରିଂ ହେଲା, କିନ୍ତୁ ହିୟରିଂ ଫର୍ଦର ହିୟରିଂ ପାଇଁ ପୁଣି 19 ତାରିଖକୁ ରହିଲା। ଆବେଦନ କ'ଣ, ଆମେ ତ ପ୍ରଥମେ ଯିବୁ, ପ୍ରକୃତ ଜିନିଷ ହେଲା ଆମେ ଅପିଲରେ ଯିବୁ। ଅପିଲରେ ଯିବା ପାଇଁ ଆମର ସମୟ ସରିନି, ଆଉ ଅଳ୍ପ ଦିନ ବାକି ଅଛି, ତେଣୁ ଆମେ ଆଗ ଅପିଲରେ ଯିବୁ। ଅପିଲରେ ଗଲା ପରେ ଆମ ଅପିଲକୁ ଆଗ ହିୟରିଂ କରିବେ, ଏବଂ ତାପରେ ତାଙ୍କର କୋର୍ସ ଅଫ୍ ଆକ୍ସନ୍ ଯାହା ରହିଛି, ଚିଲ୍ଡ୍ରେନ୍ସ କୋର୍ଟଙ୍କର ଯାହା କାର୍ଯ୍ୟ ରହିଛି, ସେ ତଦ ଅନୁଯାୟୀ ଆଇନ ଅନୁଯାୟୀ କାର୍ଯ୍ୟ କରିବେ।